ପ୍ରଥମେ ଡେପୁଟି ସିଏମ୍ ସିସୋଦିଆ, ପରେ ସାଂସଦ ସଞ୍ଜୟ ସିଂ। ମାର୍ଚ୍ଚ 15ରେ କେ କବିତା ଓ ମାର୍ଚ୍ଚ 21ରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ। 9ଟି ସମ୍ମାନ ଫେରାଇବା ପରେ ଶେଷରେ ମଦ ନୀତି ନାଁରେ ଦୁର୍ନୀତିର ଘିଅ ପିଇଥିବା କେଜରିୱାଲଙ୍କ ବେକରେ ଏବେ ଇଡି ଫନ୍ଦା। ତେବେ କ'ଣ ଏହି ନୀତି ଯାହା ଦିଲ୍ଲୀରୁ ଦକ୍ଷିଣାତ୍ୟ ଯାଇ ବ୍ୟାପିଛି? ଦିଲ୍ଲୀ ସରକାର 17 ନଭେମ୍ବର 2021ରେ ନୂଆ ଏକ୍ସାଇଜ୍ ପଲିସି ଲାଗୁ କରିଥିଲେ। ଦିଲ୍ଲୀରେ ମୋଟ 32ଟି ଅବକାରୀ ଜୋନ୍ ଥିବାବେଳେ ପ୍ରତି ଜୋନ୍ରେ ସର୍ବାଧିକ 27ଟି ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଇଥିଲା। ହେଲେ ଦିଲ୍ଲୀରେ 864ଟି ଦୋକାନ ବଦଳରେ ଖୋଲିଥିଲା 849ଟି ଦୋକାନ। ନୂଆ ମଦ ନୀତି ଅନୁସାରେ ଦିଲ୍ଲୀରେ ମଦ କାରବାରକୁ ସମ୍ପୂର୍ଣ୍ଣ ଭାବେ ପ୍ରାଇଭେଟାଇଜେଟ୍ କରାଯାଇଥିଲା ଆଉ ଦିଲ୍ଲୀ ସରକାର ଏଥିରୁ ସମ୍ପୂର୍ଣ୍ଣ ରୂପେ ଆଉଟ୍ ହୋଇଯାଇଥିଲେ। ପୂର୍ବରୁ ଦିଲ୍ଲୀରେ 60% ସରକାରୀ ଓ 40% ପ୍ରାଇଭେଟ୍ ମଦ ଦୋକାନ ଥିଲା। ଏହି ନୀତି ଦ୍ୱାରା ଦିଲ୍ଲୀରେ ମାଫିଆ ରାଜ ଖତମ ହେବ ବୋଲି ଯୁକ୍ତି ବାଢ଼ିଥିଲେ ଦିଲ୍ଲୀ ସରକାର। ସେଥିପାଇଁ ମଦ ଦୋକାନ ପାଇଁ ଆବଶ୍ୟକ ଲାଇସେନ୍ସ ଫି ମଧ୍ୟ ବଢ଼ାଯାଇଥିଲା। ନୂଆ ନୀତି ଅନୁସାରେ ପୂର୍ବରୁ ଯେଉଁ L1 ଲାଇସେନ୍ସ ହାସଲ କରିବା ପାଇଁ ଠିକାଦାରଙ୍କୁ 25 ଲକ୍ଷ ଟଙ୍କା ଦେବାକୁ ପଡ଼ୁଥିଲା, ପରେ ତାହା 5 କୋଟିକୁ ବୃଦ୍ଧି ପାଇଥିଲା। ତେଣୁ ଏହାଦ୍ୱାରା ରାଜସ୍ୱ କମ୍ ହୋଇଥିବା ଅଭିଯୋଗ ହୋଇଥିଲା। ପୂର୍ବରୁ ଯେତେବେଳେ 750 ml ବୋତଲ କିଣିବା ପାଇଁ 530 ଟଙ୍କା ଦେବାକୁ ପଡ଼ୁଥିଲା, ଏଥିରେ ରିଟେଲ୍ ବ୍ୟବସାୟୀଙ୍କୁ 33.35 ଟଙ୍କାର ଫାଇଦା ମିଳୁଥିଲା। ସରକାର ଉତ୍ପାଦ ଶୁଳ୍କ ବାବଦରେ 223.89 ଏବଂ ଭ୍ୟାଟ୍ ବାବଦରେ 106 ଟଙ୍କାକୁ ମିଶାଇ 329.99 ଟଙ୍କା ରାଜସ୍ୱ ପାଉଥିଲେ। ନୂଆ ନୀତି ଅନୁସାରେ 750 ml ବୋତଲର ଦାମ 560 ଟଙ୍କାକୁ ବୃଦ୍ଧି ପାଇଥିଲା। ରିଟେଲର ବ୍ୟବସାୟୀଙ୍କର ଫାଇଦା ମଧ୍ୟ ସିଧା 33.35 ଟଙ୍କାରୁ ବଢ଼ି 363.27 ଟଙ୍କାରେ ପହଞ୍ଚିଥିଲା। ଏପଟେ ସରକାରଙ୍କୁ ମିଳୁଥିବା 329.99 ଟଙ୍କାର ରାଜସ୍ୱ ହ୍ରାସ ପାଇ 3.78 ଟଙ୍କା ହୋଇଯାଇଥିଲା, ଯାହା ମଧ୍ୟରେ 1.88 ଟଙ୍କା ଥିଲା ଉତ୍ପାଦ ଶୁଳ୍କ ଓ 1.90 ଟଙ୍କା ଭ୍ୟାଟ୍ ସାମିଲ ଥିଲା। ଏହାର ପରିଣାମ ସ୍ୱରୂପ ଦିଲ୍ଲୀ ସରକାରଙ୍କୁ 2022-23ର ପ୍ରଥମ 3 ମାସରେ ହିଁ 1485 କୋଟିର ରାଜସ୍ୱ ମିଳିଥିଲା, ଯାହା ଅନୁମାନଠାରୁ 37.51% କମ୍ ଥିଲା। ଏପ୍ରିଲ 2022 ପରଠାରୁ ପ୍ରତିମାସରେ ପାଖାପାଖି 194 କୋଟି ଟଙ୍କାର କ୍ଷତି ହୋଇଥିଲା। ସେତେବେଳେ ଏହି ଘୋଟାଲାର ପ୍ରଥମ ଅଭିଯୋଗ ସାମ୍ନାକୁ ଆଣିଥିଲେ ଦିଲ୍ଲୀର ତତ୍କାଳୀନ ମୁଖ୍ୟ ସଚିବ ନରେଶ କୁମାର। ଉପରାଜ୍ୟପାଳ ଭିକେ ସକ୍ସେନାଙ୍କୁ ଦେଇଥିବା ରିପୋର୍ଟରେ ହିଁ ନରେଶ କୁମାର ସଫା ସଫା ଦୁର୍ନୀତି ହୋଇଥିବା ଉଲ୍ଲେଖ କରିଥିଲେ। ଏପରିକି ତତ୍କାଳୀନ ଡେପୁଟି ସିଏମ୍ ମନୀଷ ସିସୋଦିଆଙ୍କ ଉପରେ ମଦ ବେପାରୀଙ୍କୁ ଅନୁଚିତ ଫାଇଦା ପହଞ୍ଚାଇବା ସ୍ପଷ୍ଟ କରିଥିଲେ। ଏହି ରିପୋର୍ଟ ଆଧାରରେ ହିଁ ଭିକେ ସକ୍ସେନା 22 ଜୁଲାଇ 2022ରେ ଏହି ମାମଲାର CBI ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। CBI ତଦନ୍ତରେ କେ କବିତାଙ୍କୁ ଦିଲ୍ଲୀ ଅବକାରୀ ନୀତି ମାମଲାରେ କେଜରିୱାଲଙ୍କ ସମେତ ଅନେକ ମନ୍ତ୍ରୀଙ୍କୁ ଟଙ୍କା ଦେବା ଏବଂ ଏହାପରେ 1 ସେପ୍ଟେମ୍ବର 2022ରେ ପୁରୁଣା ଅବକାରୀ ନୀତି ପୁଣି ଥରେ ଲାଗୁ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।